ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ କୁଆଡ଼େ ଯାଉଛି। ହଠାତ୍ ବାହାରିକି ଆମେମାନେ କୁଆଡ଼େ ଆସିଲୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି। ହଠାତ୍ ମୁଁ ଟ୍ରେନରେ କୁଆଡ଼େ ଆସିଲି ଆଉ ପିଲାମାନଙ୍କୁ ଧରିକି ବି ଆସିଛି। ତ ଆସନ୍ତୁ ଦେଖିବା, ଆସନ୍ତୁ ଜାଣିବା ମୁଁ କୁଆଡ଼େ ଆସିଛି ହଠାତ୍। ଦେଖିପାରୁଥିବେ, ମୁଁ ରାତିରେ ଯେହେତୁ ବାହାରିକି ଆସିଲି, ମୁଁ ରାତିର ଭିଡ଼ିଓଟା ନେବା ପାଇଁ ଭୁଲି ଯାଇଛି। ଆଉ ରାତିରେ ବି ଭିଡ଼ିଓ ବହୁତ ଅନ୍ଧାର ଥିଲା, ମୁଁ ରାତିରେ ଭିଡ଼ିଓ ନେଇପାରିନି। ତ ସକାଳୁ ଏ ଭିଡ଼ିଓଟା ନେଇଛି ମୁଁ। ସକାଳୁ ଭିଡ଼ିଓଟା ରେକର୍ଡ଼ କରିଥିଲି। ପାଖାପାଖି ମୁଁ ଆସିକି ବିଶାଖାପାଟନମ୍ ହେଇଗଲିଣି, ବିଶାଖାପାଟନମ୍ ଆଗକୁ। ଦେଖନ୍ତୁ, ଏଇଠୁ ଛୋଟୁ ବି କେମିତି ଏନ୍ଜୟ କରୁଛି, ହାଏ କହୁଛି ସମସ୍ତଙ୍କୁ। ସେ ଶୋଇପଡ଼ିଥିଲା ସାରା ରାତି, ଏବେ ଉଠିକି ଦେଖୁଛି ଏଗୁଡ଼ା ସବୁ ବସିକି ଆଉ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଗଲୁ। ମୁଁ କାହିଁକି ହଠାତ୍ ବିଜୟୱାଡ଼ା ଆସିଛି, ଆସନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆମେ ବିଜୟୱାଡ଼ା ଷ୍ଟେସନରୁ ଓହ୍ଲେଇକି ବର୍ତ୍ତମାନ ଗୋଟେ ବସ୍ରେ ବସିଯାଇଛୁ ଯିବା ପାଇଁ। ଦେଖନ୍ତୁ, ଏଇଟା ତାଙ୍କର ଷ୍ଟେସନ ଭିତରଟା, ବହୁତ ବଡ଼ ଷ୍ଟେସନ ସେଇଟା। ଏଇଟା ତାଙ୍କର ଷ୍ଟେସନ ଭିତରେ ବସ୍ ଆମକୁ ବୁଲାଉଛି। ଦେଖନ୍ତୁ, ମୁଁ ଭଲସେ ତ ଆଣିପାରିନି, ବହୁତ ଦୂରରେ ଥିଲା, ତଥାପି ଦୂରରେ ଦିଶୁଛି ଆପଣଙ୍କୁ ତାଙ୍କର ଷ୍ଟେସନଟା। ଆଉ ସାଇଡ଼୍ରେ ବହୁତ ଗୁଡ଼ିଏ ଗଛ ଲଗା ହେଇଛି, ଯେଉଁ ପାଇଁ ମୋ ଷ୍ଟେସନଟା ଭଲସେ କ୍ଲିଅର୍ ସେ ଆସୁନି। ଯେହେତୁ ମୁଁ ବସ୍ ଭିତରେ ଅଛି, ସେଥିପାଇଁ ଭଲସେ ରେକର୍ଡ଼ କରି ହେଇନି। କିନ୍ତୁ ଏଇଟା ହେଲା ତାଙ୍କର ଷ୍ଟେସନ। ଏଇଟା ଷ୍ଟେସନର ବ୍ୟାକ୍ ଗେଟ୍ଟା, ପଛପଟ ଗେଟ୍ ହେଲା ଏଇଟା ବିଜୟୱାଡ଼ା ଷ୍ଟେସନ। ଦେଖନ୍ତୁ, ଏଇଠି ବିଜୟୱାଡ଼ା ବି ଲେଖା ହେଇଛି ତାଙ୍କ ଲାଙ୍ଗୁଏଜରେ ଆଉ ହିନ୍ଦୀରେ ଆଉ ଇଂଲିଶରେ ବି। ଏଇଟା ବିଜୟୱାଡ଼ାର ଷ୍ଟେସନଟା, ତାଙ୍କର ଗେଟ୍ ନମ୍ବର 3 ବା ପଛ ଗେଟ୍ଟା, ବ୍ୟାକ୍ ଗେଟ୍ଟା ତାଙ୍କର। କିନ୍ତୁ ଷ୍ଟେସନଟା ବହୁତ ବଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗେଟ୍ ନମ୍ବର 3 ଲେଖା ହେଇଛି। ଏଇଟା ତାଙ୍କର ଷ୍ଟେସନର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏମିତି ବହୁତ ବାଟ ଯାକେ ତାଙ୍କର ଷ୍ଟେସନ ମାନେ ଲମ୍ବିକି ରହିଛି। ଦେଖନ୍ତୁ, ଏଗୁଡ଼ାକ ସବୁ ସେଇ ଷ୍ଟେସନର ଭିତରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କର ଗେଟ୍ରୁ ବାହାରକୁ ବାହାରିନୁ। ଷ୍ଟେସନର ଗେଟ୍କୁ ଆମେ ସେଇ ଷ୍ଟେସନ ଭିତରେ ଅଛୁ। ଏଗୁଡ଼ା ତାଙ୍କର କ'ଣ ସବୁ ଅଫିସ୍ ଆଉ କ୍ୱାର୍ଟର୍ସ ଏମିତି ସବୁ ରହିଛି ଷ୍ଟେସନ ଭିତରେ। ଦେଖନ୍ତୁ, ଆମେ ଯେମିତି ବସ୍ରେ ଆସୁଛୁ, ସେମିତି ଅନ୍ୟ ବସ୍ରେ ଅନ୍ୟ ପାସେଞ୍ଜର ମାନେ ବି ଆସୁଛନ୍ତି। ତ ଆମେ ଷ୍ଟେସନରୁ ଡାଇରେକ୍ଟ ବସ୍ରେ ଯାଉଛୁ ଗୁଣ୍ଟୁର। ବର୍ତ୍ତମାନ ଷ୍ଟେସନ ଭିତରେ ହିଁ ଆମେ, ଏଇଟା ତାଙ୍କର ପାର୍କିଂଟା, ଆମେ ସେଇ ଷ୍ଟେସନ ଭିତରେ ହିଁ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଷ୍ଟେସନ ବାହାରକୁ ବି ଆମେ ଯାଇନୁ। ଏତେ ବଡ଼ ଷ୍ଟେସନ ତାଙ୍କର। ଏଇଟା ତାଙ୍କର ଅଟୋ ଷ୍ଟାଣ୍ଡ ଷ୍ଟେସନର। ଏଇଟା ହେଲା ତାଙ୍କର ଷ୍ଟେସନରୁ ବାହାରିବା ପାଇଁ ରାସ୍ତା। ଦେଖନ୍ତୁ, ଆମେ ଏବେ ରୋଡ଼କୁ ଆସିଗଲୁ ଷ୍ଟେସନରୁ। ଏବେ ଆମେ ଚାଲିଲୁ ଗୁଣ୍ଟୁର। ଦେଖନ୍ତୁ, ଏଠି କେତେ ସୁନ୍ଦର ବ୍ରିଜ୍ ସବୁ ବନେଇଛନ୍ତି। ମଝିରେ ମଝିରେ ତାଙ୍କର ଏପଟ ସାଇଡ଼୍ର କିଏ ସବୁ ଫେମସ୍ ଲୋକମାନଙ୍କର ସବୁ ଷ୍ଟାଚୁ ବି ବନା ହେଇଛି। ଏଇଠି କେତେ ସୁନ୍ଦର ଫାଉଣ୍ଟେନ୍ ସବୁ ଅଛି। ବହୁତ ଭଲ ଜାଗାଟା, ବହୁତ ଦେଖିଲା ଭଳିଆ ମନ୍ଦିର ମନ୍ଦିର ବି ବିଜୟୱାଡ଼ାରେ ଅଛି। ଆଉ ପୂର୍ବଥର ମୁଁ ଥରେ ଯେବେ ଆସିଥିଲି, ମୁଁ ବିଜୟୱାଡ଼ାରେ ବହୁତ ଗୁଡ଼ିଏ ଜିନିଷ ବୁଲିକି ଦେଖିଥିଲି। ବହୁତ ବଢ଼ିଆ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ଜାଗା ବି ସବୁ ରହିଛି ବୁଲିକି ଦେଖିଲା ଭଳିଆ। କିନ୍ତୁ ବହୁତ ଖରା ଏଥର ତ ବସ୍ର ଗ୍ଲାସ୍ ବି ଆମେ ସବୁ ଖୋଲି ପାରୁନୁ, ଏତେ ଗରମ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାରିସ୍ ଗେଟ୍ ଟାଇପ୍ର ଗେଟ୍ ବନା ହେଇଛି ଆଉ ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଫାଉଣ୍ଟେନ୍ ଟାଇପ୍ର ହେଇଛି। ଛୁଆମାନଙ୍କୁ ଦେଖି, ଛୁଆମାନେ ଦେଖି ବହୁତ ଖୁସି ହେଉଥିଲେ ଏସବୁ ଜିନିଷ। ମଝିରେ ମଝିରେ ତାଙ୍କର ଗୋଟେ ଗୋଟେ ଷ୍ଟାଚୁ, ମୁଁ ତ କାହାକୁ ଚିହ୍ନି ପାରୁନି, ସେମାନଙ୍କର ଏପଟର କିଏ ହେଇଥିବେ। ତ ଏମିତି ଆମେ ଏବେ ଚାଲିଲୁ ଗୁଣ୍ଟୁରକୁ। ଏବେ ଆମେ ବିଜୟୱାଡ଼ାରୁ ଗୁଣ୍ଟୁରର ଯେଉଁ ବିଚ୍ର ଯେଉଁ ରାସ୍ତା, ଆମେ ଏବେ ସେଇପଟେ ଯିବୁ। ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ଟ୍ରାଫିକ୍ ପୋଷ୍ଟ। ବହୁତ ବଡ଼ ବଡ଼ ଟ୍ରାଫିକ୍ ପୋଷ୍ଟ ବି ତାଙ୍କର ଏଇଠି। ବହୁତ ଭଲ ଜାଗାଟା ବି। ବହୁତ ସୁନ୍ଦର ଦିଶୁଥିଲା ସେଦିନ। କିନ୍ତୁ ଏତେ ଖରା ଥିଲା, ଓଫ୍। ମାନେ ଖରାଦିନେ ମୋତେ ଲାଗୁଛି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ଟେମ୍ପରେଚର୍ ମୋଷ୍ଟଲି ସେମ୍ ରହେ, ପାଖାପାଖି ଏପଟ ସେପଟ 1-2 ଡିଗ୍ରୀ ହେଉଥିବ। ଦେଖନ୍ତୁ, ତାଙ୍କ ଟ୍ରାଫିକ୍ ପୋଷ୍ଟରେ କୌଣସି ଟ୍ରାଫିକ୍ ପୋଲିସ ବି ନାହାନ୍ତି, କାହିଁକି ନା ଖରା ବହୁତ ଥିଲା। କେବଳ ଟ୍ରାଫିକ୍ ସିଗ୍ନାଲ ଦେଖିକି ହିଁ ତାଙ୍କର ଚାଲିଥିଲା ସବୁ ସିଷ୍ଟମ୍। ବାସ୍, ଆମେ ଏବେ ଏନ୍ଏଚ୍ ଆଡ଼କୁ ଯାଉଛେ। ଏଇଟା ତାଙ୍କର ଭାୟା ଏନ୍ଏଚ୍, ମାନେ ଏନ୍ଏଚ୍କୁ ତାଙ୍କର ହାଇଦ୍ରାବାଦକୁ ଯିବା ପାଇଁ ଏ ରାସ୍ତାଟା। ଆମେ ଏବେ ଏନ୍ଏଚ୍ ଆଡ଼କୁ ବଢ଼ୁଛେ। ଦେଖନ୍ତୁ, ରୋଡ଼ର ମଝିରେ ମଝିରେ କେତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ତାଙ୍କର ବନା ହେଇଛି। ଦେଖିଲେ ବହୁତ ଖୁସି ଲାଗେ। ବହୁତ ବଢ଼ିଆ ବଢ଼ିଆ ମଝିରେ ମଝିରେ ଏମିତି ସବୁ ବ୍ରିଜ୍ର ତଳେ ଏମିତି ସବୁ ଓଡ଼ିଶୀ, କଥକ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ସବୁ ଷ୍ଟାଚୁ ଆକାରରେ ବନା ହେଇଥାଏ, ପିକ୍ଚର ମାନେ ଚିତ୍ର ବି ବନା ହେଇଥାଏ। ବଢ଼ିଆ ଲାଗେ ଦେଖିଲେ। ଦେଖନ୍ତୁ, ଏଇ ରୁଟ୍ରେ ଆମେ ତ ବର୍ତ୍ତମାନ ଗୁଣ୍ଟୁର ଯିବୁ। ଏଇ ରୁଟ୍ରେ ଆଗକୁ ଗଲେ ବି ହାଇଦ୍ରାବାଦ ବି ଆସେ। ତ ଏମିତି ତାଙ୍କର ଏଇଟା ହେଲା ଏନ୍ଏଚ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିଲେ। ଯେମିତି ଆମର ଓଡ଼ିଶାର ମହାନଦୀ ସବୁଠାରୁ ଫେମସ୍, ସେମିତି ଏମାନଙ୍କର ଆନ୍ଧ୍ରରେ ବର୍ତ୍ତମାନ କୃଷ୍ଣା ରିଭର ବା କୃଷ୍ଣା ନଦୀ, ଯେଉଁ ଆମେ ଆଗରୁ ପଢ଼ୁଥିଲେ କୃଷ୍ଣା ନଦୀ, ତାଙ୍କର ସେଇଟା ବି ଫେମସ୍। ଆଉ ଏଇଟା ଦେଖନ୍ତୁ, ଏଇଟା କୃଷ୍ଣା ନଦୀ। ଯେହେତୁ ଖରା ଦିନ, ସେଥିପାଇଁ ନଈରେ ପାଣି ପୁରା ଶୁଖି ଯାଇଛି, ବାଲି ଗୁଡ଼ା ହିଁ ଦିଶୁଛି। କିନ୍ତୁ ମୁଁ ଆ ପୂର୍ବ ଥର ଯେବେ ଆସିଥିଲି, ନଈରେ ବହୁତ ପାଣି ଥିଲା ଆଉ ଏତେ ସୁନ୍ଦର ପୁରା ମାନେ ବ୍ଲୁ କଲର୍ର ପାଣି ପୁରା ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏଥର ବିଲକୁଲ ବି ନଈରେ ପାଣି ନାହିଁ। ଆଉ ପାହାଡ଼ ତଳେ ଏ ନଈଟା ବହୁତ ସୁନ୍ଦର ବି ଦେଖାଯାଏ। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେତେ, ଯେହେତୁ ବହୁତ ଦୂରରେ ପାହାଡ଼ଟା ଥିଲା, ମୁଁ ଏତେ ଭଲସେ ଭିଡ଼ିଓ କରିପାରିନି। ଆପଣମାନେ ଦେଖିପାରୁଥିବେ, ପାହାଡ଼ ଗୁଡ଼ା ସବୁ ସାଇଡ଼୍ ସାଇଡ଼୍ରେ ରହିଛି। ଏମିତି କେଉଁ ମଝିରେ ମଝିରେ ଟିକେ ଟିକେ ପାଣି ଅଛି, ନହେଲେ ନଈ ପୁରା ଶୁଖି ଯାଇଛି, ପାଣି ଜମା ନାହିଁ। ଦେଖନ୍ତୁ, ଏଇ ପାହାଡ଼ ଉପରେ ମୁଁ ଭଲସେ ଆଣିପାରିନି, ବହୁତ ଗାଡ଼ି ଯିବା ଆସିବା ହେଉଥିଲା ରାସ୍ତାରେ। ଏଇଠି ଗୋଟେ ଗୋଲ୍ଡେନ୍ କଲର୍ର ଟେମ୍ପଲ୍ ଟାଇପ୍ର ଦିଶୁଛି। ଏଇଟା ତାଙ୍କର ଗୋଟେ କନକ ଦୁର୍ଗା ମନ୍ଦିର। ସେଇଟା ବହୁତ ସୁନ୍ଦର ମନ୍ଦିରଟା, ଆନ୍ଧ୍ରପ୍ରଦେଶର ୱାନ୍ ଅଫ୍ the famous ମନ୍ଦିର। ସେଇଟା ବହୁତ ଭଲ ମନ୍ଦିର ତାଙ୍କର। କୃଷ୍ଣ ରାଜା ଯିଏ ଥିଲେ, କୃଷ୍ଣଦେବ ମହାରାଜ, ସିଏ ବନେଇଥିଲେ ସେ ମନ୍ଦିରଟାକୁ। ବହୁତ ସୁନ୍ଦର ମନ୍ଦିର। ଆଉ ସେଇଠି ବହୁତ ସୁନା ବି ସବୁ ଲାଗିଥାଏ ସେ ମନ୍ଦିରରେ। ପ୍ରିଭିୟସ୍ ଥର, ମୁଁ ପୂର୍ବ ଥର ଯେବେ ଆସିଥିଲି, ମୁଁ ସେ ମନ୍ଦିର ଯାଇକି ବୁଲିକି ଦେଖିକି ଆସିଥିଲି। ଦେଖନ୍ତୁ, ଆମେ ଏବେ ଏନ୍ଏଚ୍ରେ ଯାଉଛୁ ଗୁଣ୍ଟୁରକୁ। ଆଉ ସେମିତି ପାହାଡ଼ ମଝିରେ ମଝିରେ ଦେଇକି ଆମେ ଯାଉଛୁ। କେତେ ବଡ଼ ବଡ଼ ପାହାଡ଼! ଏଠି ଦେଖନ୍ତୁ, ଆମର ଇଣ୍ଡିଆନ୍ ଫ୍ଲାଗ୍, ବହୁତ ବଡ଼ ଫ୍ଲାଗ୍ଟା ଲାଗିଛି। କିନ୍ତୁ ଏତେ ଗଛ ସବୁ ତାଙ୍କର ରୋଡ଼ ସାରା, କିଛି ବି ଦିଶୁନି ସେପଟ ସାଇଡ଼୍ଟା। ସେପଟ ସାଇଡ଼୍ର ଭ୍ୟୁ ଗୁଡ଼ାକ ମୁଁ କିଛି ବି ଆଣିପାରୁନି, ଯେହେତୁ ଡବଲ୍ ରୋଡ଼ ଏପଟେ ଆଉ ସେପଟର ବହୁତ ସାରା ଗାଡ଼ି ଗୁଡ଼ା ବି ଯିବା ଆସିବା ହେଉଛି। ଏମିତି ବହୁତ ଭଲ, ଯେହେତୁ ପାହାଡ଼ ଗୁଡ଼ା ବହୁତ ବଡ଼ ବଡ଼ ପାହାଡ଼ ତଳେ ରାସ୍ତା ପୁରା ସୁନ୍ଦର ଲାଗୁଥିଲା ସେ ଭ୍ୟୁଟା ଦେଖିବା ପାଇଁ। କିନ୍ତୁ ମୁଁ ଯେହେତୁ ବହୁତ ଖରା ଥିଲା, ମୁଁ ବସ୍ରେ ବି ଆସୁଥିଲି, ତ ସେଥିପାଇଁ ମୁଁ ସେଇଟା ଭଲସେ ରେକର୍ଡ଼ କରିପାରୁନି। ଆଉ ଏମିତି ମଝିରେ ମଝିରେ ତାଙ୍କର ବହୁତ, ଦେଖନ୍ତୁ, ଏଇଠୁ ଗୁଣ୍ଟୁର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଗୁଣ୍ଟୁରରେ ପଶିବାକୁ ଲାଗିଲୁ। ଏଇଟା ଆମେ ଗୁଣ୍ଟୁର ଷ୍ଟେସନ୍ ହେଇଗଲା ବର୍ତ୍ତମାନ। ମୁଁ ତ କେତେବେଳୁ ଗୁଣ୍ଟୁର ଷ୍ଟେସନରେ ପହଞ୍ଚି ସାରିଥିଲି ଆଉ ହୋଟେଲରେ ବି ରହି ସାରିଥିଲୁ। ଏଇଠି ଦେଖନ୍ତୁ, ମୋ ହୋଟେଲଟା ବି ଦିଶୁଛି ସେଇଠି। କିନ୍ତୁ ବର୍ତ୍ତମାନ ଚାଟ ସେତେବେଳେ ଏତେ ଗରମ ଥିଲା ଯେ ମୁଁ ସେସବୁ ଜିନିଷକୁ ରେକର୍ଡ଼ କରିପାରିନଥିଲି। ବର୍ତ୍ତମାନ 4ଟା ବେଳ ହେଇଯାଇଛି। ଛୁଆମାନଙ୍କୁ ଟିକେ ବୁଲେଇବା ପାଇଁ ଆଣିଛି ବୋଲି ବର୍ତ୍ତମାନ ଭିଡ଼ିଓ ମୁଁ କରିନେଇଛି। ଦେଖନ୍ତୁ, ଛୋଟୁ ଏଇଠି କେତେ ସୁନ୍ଦର ସେ ଏନ୍ଜୟ କରୁଛି। ବହୁତ ଭଲ ଷ୍ଟେସନଟା। ଆମେ ବି ଜଷ୍ଟ ଷ୍ଟେସନର ବ୍ୟାକ୍ ଗେଟ୍କୁ ମୋର ହୋଟେଲଟା ଲାଗିଛି। ତ ଛୋଟ 4ଟା ବେଳେ ଟାଇମ୍ରେ କି ସନ୍ଧ୍ୟାବେଳ ଟାଇମ୍ରେ ଛୁଆମାନେ ଆସିକି ଟିକେ ଏଇଠି ଟ୍ରେନ୍ ଫ୍ରେନ୍ ଦେଖିକି ବି ଏନ୍ଜୟ କରନ୍ତି। ଆଉ ଏଇଠି ଗୁଡଲୁ ଆଉ ପୁଅ 2 ଜଣ ମୋର ବହୁତ ଖୁସିରେ ଆସିକି ଟ୍ରେନ୍ ଦେଖି ଖୁସି ହେଉଛନ୍ତି। ଦେଖନ୍ତୁ, ତାଙ୍କର ଷ୍ଟେସନ ମଝିରେ ମଝିରେ କେତେ ବଡ଼ ବଡ଼ ସବୁ ଷ୍ଟାଚୁ ବନା ହେଇଛି। ଆଉ ଉପରେ ବି ସବୁ ୱାଲ୍ରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ତାଙ୍କର ତାଙ୍କ ଇଏରେ ବନା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ, ସରି, ଚିତ୍ର ସବୁ ତାଙ୍କର ବହୁତ ସୁନ୍ଦର ସୁନ୍ଦର ପିକ୍ଚର ଗୁଡ଼ାକ ସବୁ ବନେଇଛନ୍ତି। ଏଇଠି କିଛି ଗୋଟେ କ୍ଲାସିକାଲ ଫର୍ମରେ ଆଉ ସେଇ ଷ୍ଟାଚୁ ଏମିତି ମଝିରେ ମଝିରେ ବହୁତ ସୁନ୍ଦର। ଯେହେତୁ ବର୍ତ୍ତମାନ ନୂଆ ଷ୍ଟେସନର କାମ ଚାଲିଛି, ଆହୁରି ବି କିଛି ଆଗକୁ ହେଇପାରେ। ଦେଖନ୍ତୁ, ଏଇଠି ଯେଉଁ ବ୍ଲୁ କଲର୍ର ହୋଟେଲଟା ଦିଶୁଛି, ସେଇ ହୋଟେଲରେ ହିଁ ଆମେମାନେ ରହିଛୁ। ଷ୍ଟେସନଟା ବହୁତ ହି ସୁନ୍ଦର ଦିଶୁଥିଲା। ବର୍ତ୍ତମାନ ରାତି ଟିକେ ସନ୍ଧ୍ୟା ଆଉ ଟିକେ ଅଧିକା ହେଇଗଲାଣି, ତ ସନ୍ଧ୍ୟା ସମୟର ବାହାରର ଦୃଶ୍ୟ ଦେଖନ୍ତୁ। ପୁଅ ମୋର କେତେ ସୁନ୍ଦର ସେ ଏନ୍ଜୟ କରୁଛି। ବାସ୍, ଛୁଆମାନେ ଟିକେ ବୁଲିକି ଖୁସି ବି ହେଇଗଲେଣି। ଏବେ ରୁମ୍କୁ ଯିବା। ଆଉ ମୁଁ କାହିଁକି ଆସିଛି ଗୁଣ୍ଟୁର, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଏଇଠି ଲେଖା ହେଇଛି ବି, "I love Guntur." ଆସନ୍ତୁ, ନେକ୍ସଟ ଭିଡ଼ିଓକୁ ଦେଖିବା।